जय जगन्नाथ सांग माने शुभ सकाळ मु टिकली आपण मानको मोर पुणी एक नुवा वीडियो को स्वागत करूची। तो चालंतु सांग माने आज के ब्लॉग को देरी न करिके आरंभ करिवा। तो मु हेबे बाहर अछि खोरा हेलानी के जो देखिबा तुमे माने 8टा बेगु आज के जो रे खोरा हेछि सकाळ एठे के मध्यम पाग करथिला। मु तो भाबिले आज वर्षा हेछि किंतु खोरा हेछि आ मु हेबे बाहर ही रुसी करूची। तो चालंतु कोन रुसी अछि कोन नाही देखिबा। तो देखु एपटे सब लुगा खाची देखते आज कहीं ना नानी का बोन को जाती काठ आने आज संडे। तो नानी काम जा नाई नानी मान दी बोन जाती काठ आने। तो मुझे रोष करी एमती तो सका रोष हो जाए कि आज संडे बोली मुझे लेट रोष कर। तो चलतु कौन रोष हो देखा खराब होगला लेट हो कि मुझे संडे अच्छी लेट रोष कर सकाल नानी भी कम पड़े आज कम है घूरी आसने कहले आम कहीं घर रही बण को जी से नहीं गले मुझे रोष कर गाधी गुदी की सब कम सारिक रोष करी। तो से मुझे रोष कर सकाल नानी का कौन खाई मुझे देखने सांग मैंने देखते मत सारी रोष सरीगला खाली मुझे आंबूल बतरी आंबूल को दल के पकईदेवी टे खटा खटा खाई मुझे बाहर रोष कर सब जिनस आखिर जुगे दे। तो आ गए रोष हे कहीं नानी थी सी सब जुगे दिखे आज जेहेतु से बहुत को जा मत सब करवा पड़ते तो आमर जंगल मान यू जंगल दूर मुझे जाए जंगल दूर आंगल केमती काठ सब के मोटा मोटा सब काठ नहीं कि आसती केमती आनती आपण मानक मुझे देखी आने देखी के मोटा काठ गुड़ा सब आनती देखे मुझे काठ काठ तो मुझे पारिमी से गुड़ा आने पर कहीं मोर अभ्यास नहीं अभ्यास सी नहीं आसती। तो देखते एवं मुझे आंबूल दोड़ा खटा पा सुखे सांग मैंने सूत्र बहुत जोर खरा हो। तो आग कौन कौन हो कौन कौन मुझे रोष कर देखी आठ मसला रेडी कर गोटे तरकारी रांधी ताप भात बसा हे आीर गरम कराब एटी बस एटी करते करते तो खरा हो जोर लुगा खंचा होता सका रोष करते एत खरा बाजि न था से छाई पड़ा मुझे कर देखु आम सार रोष हो तो किए खाइए आसत। तो फाइनाली रोष सर तो सांग मैंने तरकारी होगा मुझे देखिए आउ गए कढ़ा आने जा आ गए रोष हे से कढ़ा आने जा सैड करदे रोष आरंभ कर सांग मैंने आपण घरे रोष किए साय करते कमेंट करके कहे आई कम सब साय कर दिखते नानी अच्छा माने मो हजबैंड को ताको बड़ भी अच्छा सी कम सब साय कर दिखते आईज मिसिकी करद। ए रांधी सोयाबीन बड़ी आलु बिलाती कहीं जेहेतु नानी का ना ये भी कम जाती तो से एमती तो संडे आम आमिष हुए दिन हुए कि आज जेहेतु से मैंने जंगल को जाते जंगल न गले आम काठ भारी असुविधा आम तो गैस फैस कि ना से काठ गत वर्ष अणा ही ना एथर पूरा सरी जा देखे बिलु। तो पुणी हूँ नानी जा नानी माने जो दिन कम जाती से जंगल को जाती
ଜଙ୍ଗଲ ବି ସବୁଦିନ ଲୋକ ଯାଆନ୍ତିନି, ସନ୍ଡେରେ ଯାଆନ୍ତି, ମିଶିକି ଯାଆନ୍ତି, କାହିଁକି ନା ବହୁତ ଦୂର ନା ଜଙ୍ଗଲ, ସେଇଥିପାଇଁ ଏକା ତ ଯାଇ ହେବନି, ସେଇଥିପାଇଁ ମିଶିକି ଆଜି ବହୁତ ଲୋକ ଯାଇଛନ୍ତି, ନାନୀ ବି ଯାଇଛନ୍ତି, ଆଉ ସକାଳେ ସେ ଆସିବେ, ପାଣି ଫାଣି ସବୁ ନେଇକି ଯାଆନ୍ତି, ଆଉ ଆସିଲା ବେଳକୁ 3ଟା ହେଇଯିବ। 3ଟା ମାନେ ସେମାନେ 3 ଥର କରିକି ଆସନ୍ତି, କୁହନ୍ତି ପାଚେରି ରିଙ୍କି ଯିବାକୁ ହୁଏ ଜଙ୍ଗଲ, ଆଉ ସେ ଜଙ୍ଗଲରୁ କାଠ ପାରନ୍ତି, ପାଚେରି ଏପାରକୁ ଦେଇକି ଯାଆନ୍ତି, ପାରିଲା ପରେ ଜଙ୍ଗଲ ମାନେ ପାରିଲା ପରେ ପୁଣି ମାନେ ଜଙ୍ଗଲ ଏପାରକୁ ପାରିଲା ପରେ କାଠ ନେଇକି ଆସନ୍ତି, ଅଧା ହଟରୁ ପକାଇ ଦିଅନ୍ତି, ପୁଣି ଯାଆନ୍ତି ଜଙ୍ଗଲକୁ, ପୁଣି ଆସନ୍ତି ସେ ଜଙ୍ଗଲ ପାଖରେ ଆସି ପାଚେରି ପାଖରୁ କାଢ଼ିଦେଇକି 2-3 ଜାଗା ରଖି ରଖି ଆସନ୍ତି, ତାପରେ ଘରେ ଯାଇକି ପହଞ୍ଚିବ। ବହୁତ ଦୂର ଜଙ୍ଗଲ ମାନେ କୁହନ୍ତି, ମୁଁ ଶୁଣିଛି, ମୁଁ କେବେ ଯାଇନି କି ମୁଁ ଏପଟକା କାଠ ବି ମୁଣ୍ଡେଇ ପାରିନି, କାହିଁକିନା ଆମ ଘର ତ ଜଙ୍ଗଲ ପାଖରେ ହେଇକି ବି ଆମେ କେବେ ଜଙ୍ଗଲ ଯାଇନୁ। ଜଙ୍ଗଲ ଯାଏ ଏମିତି ଖାଲି ପତ୍ର, ଆମର ପତ୍ର ସିଲେଇ ହୁଏ ସେପଟେ, ପତ୍ର ସିଲେଇ ମାଆଙ୍କ ଯାଆନ୍ତି, ଆମେ କେତେବେଳେ ଏମିତି ବୁଲାବୁଲି ଯାଏ, ଯେମିତିକି ମହୁଲ ସିଜିନ୍, ଏଟା ମହୁଲ କୁଢ଼ିଆ ପାଇଁ ଆଗରୁ ଯାଉଥାଏ, ଘରେ ଯେତେବେଳେ ଥିଲୁ ଆଉ କାଠ ପାଠ ମୁଣ୍ଡାଇ ନିଏନୁ, ଆମ ମାଆ ହିଁ ଆଣନ୍ତି। ଆଉ ଆମ ସେପଟେ ଯେହେତୁ ଜଙ୍ଗଲ ପାଖର ଏତେ ମୋଟା କାଠ ଅଣା ହୁଏନି, ସବୁ ସରୁ ମାନେ ସରୁ ମାନେ ଯେମିତିକି ଝଟା, ଆଉ ମମା ସେଠି, ମମା ହେଉଛି ଜଙ୍ଗଲରେ କାଠ କାଟିବାକୁ ତାକୁ ଭଲ ଲାଗେନି, କେତେ ଅଛନ୍ତି ସେଇଥିପାଇଁ ମମା ଆଣନ୍ତିନି। ଆଉ ଆପଣମାନେ ତ ଦେଖିଛନ୍ତି ମୋ ବାପ ଘରେ ବାଡ଼ି ସାରା ଗଛ, ଆଉ ସେ ଗଛ କାଟିକି ସେ ବାଡ଼ି କାଠ ହିଁ ହେଇଯାଏ ବର୍ଷ ସାରା। ଆଉ ଆମର ସେଠି ଗ୍ୟାସ୍ ବି ଅଛି, କେତେବେଳେ କେମିତି ରୋଷେଇ ହୁଏ, ଏଠି ତ ସେମିତି ନାହିଁ, ଏଇଠି ହେଉଛି କ'ଣ ଘଷି ଜାଳ ହୁଏ, ପତ୍ର ବି ଜାଳ ହୁଏ, ଆଉ ଘଷି ତ ଗୋବର ପୋଡ଼ିବା ପାଇଁ ଯାଉ ଆମେ ନାନୀଙ୍କ ସାଙ୍ଗରେ, ଏଇଥିରେ ଏତେ ନାହିଁ, ତ ଯେତିକି ଶୁଖେଇଥିଲୁ ଜଳେଇ ସାରିଛୁ, ସେଇଥିପାଇଁ ଏଥର ବାଧ୍ୟ ହେଇକି ଜଙ୍ଗଲ ଯିବାକୁ ପଡ଼ିଲେ, ଜଙ୍ଗଲ ଯାଉଛନ୍ତି ନାନୀ, ଆଉ ଏଠି ସାନ ନାନୀ କେବେ ଯାଆନ୍ତିନି, ସିଏ ବି ଏଥର ଯାଉଛନ୍ତି। ତ ବର୍ତ୍ତମାନ ମୁଁ ଆଳୁ ସିଝେଇ ଦେବି, ତ ସାଙ୍ଗମାନେ ମୋତେ ତ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଆପଣମାନଙ୍କୁ ରୋଷେଇ କରିବାକୁ ଭଲ ଲାଗେ କି ନାହିଁ କମେଣ୍ଟ କରିକି ଜଣେଇବେ। ଆଉ ଏଇଠି ମୁଁ ଯେତିକି ରୋଷେଇ ହୁଏ ମୋତେ ଯୋଗାଇ ଦିଅନ୍ତି, ମୁଁ ବି କରେ, ଆଉ ସେମାନେ ସବୁ ମୋତେ, ସେ ନାନୀ ଏକା ସବୁ ମସଲା ମସଲି ସବୁ ରେଡ଼ି କରିଦିଅନ୍ତି, ମୁଁ ରୋଷେଇ କରିଦିଏ। ରୋଷେଇ କରିବା ପାଇଁ ମୁଁ କେବେ ବି ସେମିତି ରାଗିନି, କିଛି ନୁହେଁ, ଯେବେଠୁ ଆସିଲା ପାଖରୁ ସେଥିପାଇଁ। ଆଉ ଆପଣମାନଙ୍କୁ କେମିତି ଲାଗେ, ରୋଷେଇ କରିବା ପାଇଁ ଭଲ ଲାଗେ କି ନାହିଁ କମେଣ୍ଟ କରିକି ଜଣେଇବେ। ମାଆ ଘରେ ଅଛନ୍ତି, ଶାଶୁ ମା, ଆଉ ସିଏ ସକାଳେ ଅଟା ଚକୁଳି ଖାଇଦେଇଛନ୍ତି, ସେଇଥିପାଇଁ ତରକାରୀ ବି ହେଇଗଲାଣି, ଖାଇବେ ଯଦି ତାଙ୍କୁ ଖାଇଦେବେ। ତ ମୁଁ ଏବେ ଟିକେ ମସଲା ବାଟିବି, ତ କେଉଁଥିରେ ବାଟୁଛି ଆପଣମାନଙ୍କୁ ଦେଖିବି, ଆଗରୁ ଥରେ ଦେଖେଇଥିଲି ପୁଣି ଆଉ ଥରେ ଦେଖେଇବି। ଦେଖନ୍ତୁ ଏବେ ଭାତ ବସେଇଛି, ଖରା ବହୁତ ଜୋର ହେଇଗଲାଣି, ଆଉ ଏଇଠି ବସିକି ମୁଁ ରୋଷେଇ କରୁଥିଲି ସେଥିପାଇଁ ଖରା ହେଇଗଲାଣି, ଆଉ ଭାତ ବସେଇ ଦେଖି ମୁଁ ଏବେ ଛାଇରେ ବସିଛି। ତ ଦେଖନ୍ତୁ ମୁଁ କେଉଁଥିରେ ମସଲା ବାଟୁଛି, ଏଇଟା ହେଲା ଆମର ବେଲଣା ପଟା, ଯେଉଁଟାକି ଏଇଟା ହେଉଛି ପଥରରେ ଆମର ଏଇଟାରେ ହିଁ ଏବେ ମସଲା ବଟା ହେଉଛି, ଯେମିତି ମାନେ ମସଲାଟା କ'ଣ ଆମର ମସଲା ବଟା ଶିଳଟା ହେଉଛି ଭାଙ୍ଗି ଯାଇଛି, ଆପଣମାନଙ୍କୁ ମୁଁ ଦେଖେଇଥିଲି, ତ ସେବେଠୁ ଏଇଟାରେ ହିଁ ଆମେ କରୁଛୁ, ଯେହେତୁ ଅଣା ହେଇନି ସେଥିପାଇଁ ଏଇଥିରେ ବି ହେଉଛି, ମାନେ ଗୋଟେ ସାଇଡ୍ ପୁରା ପ୍ଲେନ୍ ଅଛି, ଏ ସାଇଡ଼୍ଟା ଟିକେ ମାନେ ଏତେ ପ୍ଲେନ୍ ନାହିଁ, ଆବୁରା ଖାବୁରା ଅଛି, ତ ଏଇଥିରେ ହେଇଯାଉଛି। କିଛି
ଆସିଲ ତାହେଲେ ଦେଖିବା ତୁମେ ଡିସ୍କସିଲ ଡିସ୍କସ ତ ଦେଖିପାରୁଛନ୍ତି ସାଙ୍ଗମାନେ ଆମର କି ବୁଦ୍ଧି ଆମେ କେଉଁଥିରେ ହେଉଛି ମସଲା ବାଟୁଛେ ନଥିଲେ ବି ଆମେ ସବୁଥିରେ ଆଡ଼ଜଷ୍ଟ କରିଦେଉଛେ ତ ଦେଖିପାରୁନୁ ଆମର କି ବୁଦ୍ଧି ସେଥିପାଇଁ କଥାରେ ନାହିଁ ବୁଦ୍ଧି ବଳେ ବାଘ ତଳେ ବୁଦ୍ଧି ଥିଲେ ବାଘ ବି ହାର ମାରିଯିବ ମାନେ ଯେ ସେମିତି ଆମେ କି ବୁଦ୍ଧି ଖଟେଇ ଦେଇଛେ ଦେଖିବା ଦେଖିବି ବୋଲି ତ ଏବେ ନାନୀ ଆସୁଛନ୍ତି ଦେଖନ୍ତୁ ସାର୍ ନାନୀ ନେଇକି ଆସ କାଠ ମାରୁନାହାନ୍ତି ଛୁଟିଆଟା ନେଇକି ଘୋଡ଼ି ଆସୁଛନ୍ତି ନାନୀ ଯେ ପୁଣି ଯିବ ନା ଆଣିକି ରଖ ତ ସାଙ୍ଗମାନେ ମୁଁ ଆପଣମାନଙ୍କୁ କହିଥିଲି ଯେ ନାନୀଙ୍କ ଭଉଣୀକୁ ଯାଇଛନ୍ତି ଆସିଲେ ତ ମୁଁ ଆପଣମାନଙ୍କୁ ଦେଖିବି ବୋଲି ଆଉ ସାର୍ ନାନୀ ଆସିଲେ ହେଉଛି ଭଉଣୀକୁ ଯାଇଥିଲେ ବହୁତ ଜୋରରେ ଖରା ହେଇଛି ବୋଲି ନାନୀ କହିଲେ ଗୋଟେ ବୁଝା କାଠ ନେଇକି ଆସୁଛନ୍ତି ମୁଁ କହିଥିଲି ନା ଆପଣମାନଙ୍କୁ ସେମାନେ ତିନି ଥର କରିକି ଆଣନ୍ତି ସେଇ ବୁଝାଟାକୁ ବହୁତ ଦୂର ଜଙ୍ଗଲ ଯେହେତୁ ଅଧା ବାଟ ରଖିକି ବସିକି ରେଷ୍ଟ ନେଇକି ଆସନ୍ତି ତ ଖରା ବହୁତ ଜୋର ହେଇଛି ନାନୀ ବୋଧେ ପାଣି ନେଇକି ଯିବେ ନେଇକି ଆସିବେ ତ ଆପଣମାନଙ୍କୁ କହିଥିଲି ଆମ ଜଙ୍ଗଲ କେତେ ମୋଟା ସବୁ କାଠ ଅଣା ହୁଏ ତ ଦେଖନ୍ତୁ ଗତ ସପ୍ତାହରେ ଅଣା ହେଇଥିଲା ସବୁ ଅଛି ଆମର ମାନେ ସନ୍ଡେ ସବୁ ଯାଆନ୍ତି ମାନେ ରବିବାରକୁ ନାନୀ ଘରେ ରହିଲେ ହିଁ ଯାଆନ୍ତି ତ ଦେଖନ୍ତୁ ଆମର କାଠ କେତେ ମୋଟା ମୋଟା କାଠ ଏଗୁଡ଼ା ସବୁ ଚିରିକି ଶୁଖା ହୁଏ କାଠ ଗୁଡ଼ା ଦେଖୁଛନ୍ତି ଏ କାଠ ଗୁଡ଼ା ବହୁତ ଓଜନ ଏତିକି ମୋଟା ସବୁ ଏତେ ଦୂରରୁ ବୋହିକି ନେଇକି ଆସନ୍ତି ମୋ ଦେହରେ ତ ଜମା ସମ୍ଭବ ନୁହେଁ କିନ୍ତୁ ନାନୀକୁ କେମିତି ଆଣନ୍ତି ସେମାନେ ହିଁ ଜାଣିଛନ୍ତି ଆଉ ମୁଁ ଏଇଠି ମାନେ ଟ୍ରାଏ କରେ କିନ୍ତୁ ପାରେନି ଜଙ୍ଗଲ କାଠ